ନିର୍ଭୟା ଗଣଦୁଷ୍କର୍ମକାରୀ ପବନକୁ ବଡ଼ ଝଟକା ଦେଲା ସୁପ୍ରିମକୋର୍ଟ। ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ୍ ପିଟିସନ୍ ଖାରଜ କଲେ ସୁପ୍ରିମକୋର୍ଟ। ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରିବା ପାଇଁ ପବନ ଯେଉଁ ଅପିଲ କରିଥିଲା ତାକୁ ଦେଶର ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ଆସନ୍ତାକାଲି ସକାଳ 6ଟାରେ ନିର୍ଭୟା ମାମଲାର ସମସ୍ତ 4 ଦୋଷୀଙ୍କୁ ଫାଶୀ ନେଇ ପୂର୍ବରୁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ତେବେ ଏବେ ବି ଦୋଷୀ ପବନ ପାଖରେ ରାଜକ୍ଷମା ଆବେଦନର ବିକଳ୍ପ ଥିବାରୁ ଆସନ୍ତାକାଲି ଫାଶୀ ନେଇ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ପବନ ପାଖରେ ଏହି ବିକଳ୍ପ ଥିବାରୁ ଡେଥ୍ ୱାରେଣ୍ଟ ଉପରେ ରୋକ୍ ଲଗାଇବାକୁ ଫାଶୀ ପକ୍ଷରୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟରେ ଆବେଦନ ହୋଇଛି। ଆଜି ଏହା ଉପରେ ମଧ୍ୟ ଶୁଣାଣି ହେବ। ତେବେ ଯଦି ଡେଥ୍ ୱାରେଣ୍ଟ ଉପରେ କୋର୍ଟ ରୋକ୍ ନ ଲଗାନ୍ତି ତେବେ ଆସନ୍ତାକାଲି 4 ଫାଶୀ ପାଇବେ ସୁନିଶ୍ଚିତ।